ପ୍ରେମ କରୁଛି ସ୍ୱାମୀକୁ ଲହୁଲୁହାଣ। 5 ବର୍ଷରେ 785 ପତ୍ନୀ ନିଜେ ପୋଛିଲେ ମଥାରେ ସିନ୍ଦୁର। ଭାରତରେ ବିବାହ ଏକ ପବିତ୍ର ବନ୍ଧନ ବୋଲି ବିବେଚନା କରାଯାଏ, କିନ୍ତୁ ସମୟ ସହ ଅନୈତିକ ସମ୍ପର୍କ ଏବଂ ପ୍ରେମ ସମ୍ପର୍କ ଯୋଗୁଁ ଅନେକ ବିବାହିତ ଜୀବନ ଭାଙ୍ଗୁଛି। ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଅନୁଯାୟୀ ଗତ 5 ବର୍ଷରେ 2020-2025 ଭାରତରେ 785 ଜଣ ବିବାହିତ ମହିଳା ନିଜ ପ୍ରେମ ସମ୍ପର୍କ କାରଣରୁ ସ୍ୱାମୀକୁ ଛାଡ଼ି ନିଜ ମଥାରେ ସିନ୍ଦୁର ପୋଛିଛନ୍ତି। ଏହାସହ ଅନେକ ଘଟଣାରେ ପତ୍ନୀଙ୍କ ଅନୈତିକ ସମ୍ପର୍କ ଯୋଗୁଁ ପତିମାନେ ମାନସିକ ଓ ଶାରୀରିକ ଆଘାତରେ ସମ୍ମୁଖୀନ ହୋଇଛନ୍ତି। ରିପୋର୍ଟରେ ସବୁ କ'ଣ ରହିଛି ନା, ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ NCRB ଓ ବିଭିନ୍ନ NGO ଦ୍ୱାରା ସଂଗୃହୀତ ତଥ୍ୟ ଅନୁଯାୟୀ 2020ରୁ 2025 ମଧ୍ୟରେ ବିବାହିତର ସମ୍ପର୍କ ଯୋଗୁଁ ଦେଶରେ 785ଟି ବିବାହ ଭାଙ୍ଗିଛି, ଯେଉଁଥିରେ ମହିଳାମାନେ ନିଜ ଇଚ୍ଛାରେ ସ୍ୱାମୀକୁ ଛାଡ଼ିବା ପାଇଁ ଆବେଦନ କରିଛନ୍ତି। ଏହି ଘଟଣାଗୁଡ଼ିକ ମୁଖ୍ୟତଃ ମହାନଗରୀ ଯେପରିକି ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ କୋଲକାତାରେ ଦେଖାଯାଉଛି। ଏହାସହ 40% ମାମଲାରେ ପତ୍ନୀଙ୍କ ବିବାହିତର ସମ୍ପର୍କ ଯୋଗୁଁ ପତିମାନେ ମାନସିକ ଅବସାଦ, ଆତ୍ମହତ୍ୟା ଚେଷ୍ଟା କିମ୍ବା ପାରିବାରିକ ହିଂସାର ଶିକାର ହୋଇଛନ୍ତି। କିଛି ଘଟଣାରେ ପ୍ରେମ ସମ୍ପର୍କ ଯୋଗୁଁ ଅପରାଧ ଯେପରିକି ହତ୍ୟା ଓ ଆକ୍ରମଣ ମଧ୍ୟ ଘଟିଛି। ଏହାର କାରଣ ହେଲା, ସମାଜ ବିଜ୍ଞାନୀ ଓ ମନୋବିଜ୍ଞାନୀମାନଙ୍କ ମତରେ ଏହି ପ୍ରବୃତ୍ତିରେ ଅନେକ କାରଣ ରହିଛି। ସାମାଜିକ ପରିବର୍ତ୍ତନ, ମହିଳାମାନଙ୍କ ମଧ୍ୟରେ ଶିକ୍ଷା, ଆର୍ଥିକ ସ୍ୱାଧୀନତା ଓ ଜାଗରଣ ବଢ଼ିବା ଫଳରେ ସେମାନେ ଅସୁଖୀ ବିବାହରୁ ବାହାରିବାକୁ ସାହସ ଦେଖାଉଛନ୍ତି। ଆଉ ଗୋଟିଏ ମାଧ୍ୟମ ହେଲା ଡିଜିଟାଲ। ସୋସିଆଲ ମିଡିଆ ଓ ଡେଟିଂ ଆପ୍ ଯେପରିକି ଟିଣ୍ଡର, ବମ୍ବୁଲ ଓ ଗ୍ଲିଣ୍ଡେନ୍ ବିବାହିତର ସମ୍ପର୍କକୁ ପ୍ରୋତ୍ସାହିତ କରୁଛି। ଗ୍ଲିଣ୍ଡେନ୍ ଅନୁଯାୟୀ ଭାରତରେ ଏହାର 15 ଲକ୍ଷ ବ୍ୟବହାରକାରୀ ଅଛନ୍ତି, ଯେଉଁଥିରେ 35% ମହିଳା। ଆଉ ବିବାହର ଅସନ୍ତୋଷଜନକ ଆଉ ଗୋଟିଏ କାରଣ ଯୌତୁକ, ଘରୋଇ ହିଂସା, ଆବେଗିକ ଅବହେଳା ଓ ସାମାଜିକ ଚାପ ଯୋଗୁଁ ଅନେକ ମହିଳା ବିବାହ ବାହାରେ ସମ୍ପର୍କ ରଖୁଛନ୍ତି। ପୁରୁଷଙ୍କ ମାନସିକ ସ୍ୱାସ୍ଥ୍ୟ ଗୋଟିଏ କାରଣ। ପତ୍ନୀଙ୍କ ବିବାହିତର ସମ୍ପର୍କ ଯୋଗୁଁ ପୁରୁଷମାନେ ମାନସିକ ଅବସାଦ, ଆତ୍ମସମ୍ମାନରେ ହ୍ରାସ ଓ ସାମାଜିକ ଲାଞ୍ଛନାରେ ସମ୍ମୁଖୀନ ହେଉଛନ୍ତି। ଏହି ଘଟଣା ନେଇ କେତେକ ଉଲ୍ଲେଖଯୋଗ୍ୟ ଘଟଣା ରହିଛି, ଯାହା ମୁମ୍ବାଇରେ 2023 ଜଣେ 32 ବର୍ଷୀୟ ମହିଳା ନିଜ ଅଫିସ ସହକର୍ମୀଙ୍କ ସହ ସମ୍ପର୍କ ଯୋଗୁଁ ସ୍ୱାମୀକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ତାଙ୍କ ସ୍ୱାମୀ ଆତ୍ମହତ୍ୟା ଚେଷ୍ଟା କରିଥିଲେ। ଦିଲ୍ଲୀରେ 2024ରେ ଜଣେ 38 ବର୍ଷୀୟ ମହିଳା ଡେଟିଂ ଆପ୍ ମାଧ୍ୟମରେ ଜଣେ ବିଦେଶୀ ନାଗରିକଙ୍କ ସହ ସମ୍ପର୍କରେ ରହି ଡିଭୋର୍ସ ପାଇଁ ଆବେଦନ କରିଥିଲେ, ଯାହା ସାମାଜିକ ଗଣମାଧ୍ୟମରେ ବିବାଦୀୟ ହୋଇଥିଲା। ବେଙ୍ଗାଲୁରୁରେ 2025ରେ ଜଣେ IT ପ୍ରଫେସନାଲ ମହିଳା ନିଜ ପ୍ରେମିକଙ୍କ ସହ ପଳାଇବା ପାଇଁ ସ୍ୱାମୀକୁ ବିଷ ଦେଇ ହତ୍ୟା ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା। ସମାଜ ଓ ଆଇନ ଉପରେ ପ୍ରଭାବ କ'ଣ ରହିଛି? ଏହି ପ୍ରବୃତ୍ତି ସାମାଜିକ ଓ ଆଇନଗତ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଦଣ୍ଡ ସଂହିତାର ଧାରା 497 ବ୍ୟଭିଚାରକୁ 2018ରେ ସୁପ୍ରିମକୋର୍ଟ ରଦ୍ଦ କରିଥିଲେ, ଯାହା ବିବାହିତର ସମ୍ପର୍କକୁ ଅପରାଧ ବିବେଚନା କରୁଥିଲା। ଏହାପରେ ବିବାହିତର ସମ୍ପର୍କ ଡିଭୋର୍ସର କାରଣ ହେଲେ ମଧ୍ୟ ଏହାକୁ ଅପରାଧ ବୋଲି ଗଣାଯାଉନାହିଁ। ତେବେ ଏହା ପାରିବାରିକ ଅଦାଲତ ଗୁଡ଼ିକରେ ଡିଭୋର୍ସ ମାମଲାରେ ବୃଦ୍ଧି ଘଟାଇଛି। 2024ରେ ଦିଲ୍ଲୀ ପାରିବାରିକ ଆନ୍ଦୋଳନରେ 25% ଡିଭୋର୍ସ ମାମଲା ବିବାହିତର ସମ୍ପର୍କ ସହ ଜଡ଼ିତ ଥିଲା।